ରିଟ୍ରିଟ୍ ଯିବି, ଏନ୍ଜୟ କରିବି। ପର୍ଯ୍ୟଟକ କି ଆପଣ ଏମିତି ଭାବିଥିଲେ ଭୁଲି ଯାଆନ୍ତୁ କାହିଁକି। ପ୍ରଥମେ ତାଳିପକା ଆରମ୍ଭ, ଏବେ ପୁରା ତାଲା। ଗଞ୍ଜାମ ପାଟି ସୁନାପୁର ଇକୋ ରିଟ୍ରିଟ୍, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତ ଆଶା ବି ବଡ଼ ଥିଲା। ଚାଲନ୍ତୁ ଆପଣ ବି ଟିକେ ବୁଲି ଆସନ୍ତୁ। ତମ୍ବୁ ଅଛି କିନ୍ତୁ ପ୍ରସ୍ତୁତ ହୋଇନି ଖଟ, ଜେସିବି ଜମି ସମାନ କରୁଛି। କାମ କରୁଥିବା କାରିଗରଙ୍କ ଠକ୍ ଠକ୍ ଶବ୍ଦ ଶୁଭୁଛି କିନ୍ତୁ ପର୍ଯ୍ୟଟକଙ୍କ କୋଳାହଳ ଶୁଭୁନି, କାରଣ ଉଦ୍ଘାଟନର 20 ଦିନ ପରେ ବି ଆରମ୍ଭ ହୋଇପାରିନି ଇକୋ ରିଟ୍ରିଟ୍। କିଏ ଆସିକି ନିରାଶ ହୋଇ ଫେରୁଛି, ତ ଆଉ କାହାକୁ ଅନ୍ୟ ସ୍ଥାନକୁ ପଠାଯାଉଛି। ଠିକାଦାର ତ ତାଲା ପକାଇ କାହାରିକୁ ଭିତରକୁ ଛାଡ଼ୁ ବି ନାହାନ୍ତି। ଆମକୁ ସମୁଦ୍ର ଭିତରକୁ ବା ସମୁଦ୍ର ଯେଉଁ ସୋନପୁରରେ ଅଛି ବିଚ୍ ଯେଉଁ ଅଛି ଭିୟୁ, ତ ସେଇଟା ଭିଜିଟ୍ କରି ଆମକୁ ପରମିସନ ଦେଉନାହାନ୍ତି। ଏଇଟା ବହୁତ ହର୍ଟଫୁଲ୍ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ତାକୁ 20 ଦିନ ହେଲା ଉଦ୍ଘାଟନ କଲେନି, କିନ୍ତୁ ଆଜି ଯାଏଁ 20 ଦିନ ହେଲା ସେ ତାଲା ପଡ଼ିଛି। ଟୁରିଜିମ୍ର ଆଉ କ'ଣ ମୂଲ୍ୟ ରହିଲା? ସରକାରଙ୍କ ତରଫରୁ 40 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସେଇଠି ଗୋଟେ ପର୍ଯ୍ୟଟନସ୍ଥଳ ସୋନପୁର ବିଚ୍ରେ କରାଗଲା, କିନ୍ତୁ ମୁଁ ତ ଦେଖୁଛି ଆଦୌ ପ୍ରଶାସନର ଉଦାସୀନତା ପାଇଁ ବର୍ତ୍ତମାନ ଯାଏଁ ଖୋଲାଯାଇ ନାହିଁ। ପର୍ଯ୍ୟଟକ ଗଲେ ମଧ୍ୟ ତାର ସେଇ ଜିନିଷର ଉପଭୋଗ କରିପାରୁନାହାନ୍ତି। ଆପଣ ଏବେ 2ଟି ଦୃଶ୍ୟ ଦେଖନ୍ତୁ। ଗୋଟିଏ ଡିସେମ୍ବର 15ର ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଆଉ ଏ ହେଉଛି ଏବେକାର ଦୃଶ୍ୟ। ଏଠି ଆପଣଙ୍କ ମନରେ ବି ସେହି ପ୍ରଶ୍ନ ଆସୁଥିବ, ପ୍ରଚାର ପାଇଁ ଏତେ ବିକଳ କାହିଁକି? ଯଦି କାମ ସରିନଥିଲା ତେବେ କାହିଁକି କରୁଥିଲା ଆରମ୍ଭ? ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଉଭୟ ଇକୋ ରିଟ୍ରିଟ୍ ମଧ୍ୟ ସାର୍ବଜନୀନ କରାଯାଏନି, ଲୋକମାନେ ରହିପାରୁନାହାନ୍ତି, ତାଲା ପଡ଼ିକି ରହୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ୟାକୁ ଗୋଟେ ମାନେ ଲୋକଙ୍କ ଆଗରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବା, ପୁରା ପଇସା ରାଜ୍ୟ ସରକାରଙ୍କର ସେଥିରେ ବିନିଯୋଗ କରିବା, ବିଜୁ ଜନତା ଦଳର କଣ୍ଟ୍ରାକ୍ଟରମାନଙ୍କ ପାଇଁ କାମ ଯୋଗାଇବା ଏବଂ ସାର୍ବଜନୀନ ନ କରିବା, ମିଛ କଥା ବାରମ୍ବାର କରି ସରକାର କହିବା, ଇଏ ଗୋଟେ ସରକାରଙ୍କର ଅଭ୍ୟାସରେ ପରିଣତ ହେଲାଣି। 20-25 ଦିନ ହେଲାଣି ସେଇଠୁ ଆହୁରି ତାଲା ଖୋଲିନି, କେବଳ ଉଦ୍ଘାଟନର ଫଳକ ଲାଗିଛି। ଏବଂ ତାଠୁ ଅଧିକା ଦୁର୍ଭାଗ୍ୟର କଥା ଯେ ଯେଉଁ ପର୍ପଜ୍ରେ କରାଗଲା ସେ ପର୍ପଜ୍କୁ ଫୁଲଫିଲ୍ ହୋଇପାରିଲାନି, ବରଂ ରାଜସ୍ୱରୁ 40 କୋଟି ଟଙ୍କା ଖର୍ଚ୍ଚ ହେଲା। ଏହା ଏକ ଦୁର୍ଭାଗ୍ୟ ଏବଂ ନିନ୍ଦାର କଥା। ଅଭିଯୋଗ ଆସୁଛି ନିମ୍ନମାନର ତମ୍ବୁ କାମ କରିଛି ରାଜସ୍ଥାନ ଅଜମେରର ସନ୍ସେଟ୍ କମ୍ପାନୀ, ଆଉ ଠିକାଦାର ପ୍ରେମ ପାଇଁ ପର୍ଯ୍ୟଟନ ସମ୍ଭାବନା ସହ ଖେଳ ଖେଳାଯାଉଛି। ପାଣି, ଆଲୋକୀକରଣ ଓ ରାସ୍ତା ଭଳି ସର୍ବନିମ୍ନ ସୁବିଧା ବି ନାହିଁ। କେବେ ଆରମ୍ଭ ହେବ ତା ଉତ୍ତର ବି କାହା ପାଖରେ ନାହିଁ। ଚିକିଟିରୁ ରାଜେଶ ରଣା, ପ୍ରଭପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।